ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାଙ୍କଡ଼ ଆଳୁ ରସା ବନେଇବା, ଚାଲନ୍ତୁ ଦେଖିବା। ଆପଣ ତ ଆଗରୁ ପୋଟଳ ରସା ଖାଇଥିବେ। ଆଜି ଆମେ ଆପଣମାନଙ୍କୁ ମୁଁ କାଙ୍କଡ଼ ରସା ବନେଇକି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖି ନେବା। କାଙ୍କଡ଼ ମୁଁ ଏଇ ସାଇଜ୍ରେ ହିଁ କାଟି ନେଇଥିଲି। ଆଳୁକୁ ବି ମଧ୍ୟ ଏମିତି ବଡ଼ ବଡ଼ କରିକି କାଟି ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଉପରେ କଢ଼େଇକୁ ବସେଇ ନେଉଛି। କଢ଼େଇ ଆମର ଅଳ୍ପ ଗରମ ହେଲା ମାତ୍ରକେ ଆମେ ତା ଦେହରେ ତେଲ ଆଡ଼୍ କରିବା। ତେଲ ଏଠି ମୁଁ 4 ଚାମଚ ନେଉଛି। ମୁଁ ଏଇଟା ରିଫାଇନ୍ ଅଏଲ୍ ନେଇଛି। ଆମେ ପ୍ରଥମେ କାଙ୍କଡ଼କୁ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ତେଲକୁ ଏମିତି କଢ଼େଇରେ ଆମେ ଚାରିପଟରୁ ଲେଉଟେଇ ଆଣିବା। ପ୍ରଥମେ ଆମେ କାଙ୍କଡ଼କୁ ଦେବା। ଆପଣ କାଙ୍କଡ଼ ଆଳୁର କ୍ୱାଣ୍ଟିଟି ଅଧିକ ମଧ୍ୟ କରିପାରିବେ, କମ୍ ବି ମଧ୍ୟ କରିପାରିବେ। ଆପଣଙ୍କ ଯେତିକି ଦରକାର ଆପଣ ସେତିକି ହିଁ ନେବେ। ମୁଁ ଏତିକି ହିଁ କରିଥିଲି, ଆପଣମାନଙ୍କ ସହିତ ସେୟାର କରି ନେଉଛି। ପ୍ରଥମେ ମୁଁ କାଙ୍କଡ଼କୁ ଦେଇକି ଏମିତି ହାଲକା ଭାଜି ନେବା। ଦେଖନ୍ତୁ, ଆରପଟ ସାଇଡ଼ରୁ କେମିତି ଟିକେ ଲାଲ ହେଇ ଆସିଲାଣି। ଏମିତି ସବୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ସେଇ ତେଲରେ ମୁଁ ଏବେ ଆଳୁକୁ ବି ମଧ୍ୟ ପକାଇ ନେଉଛି। ପ୍ରଥମେ କାଙ୍କଡ଼କୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା, ତାପରେ ହିଁ ଆଳୁ ଦେଇଦେବେ। ସେମ୍ ତେଲରେ ଆଳୁ ଆମର କାଙ୍କଡ଼ ଦୁଇଟାଯାକ ହେଇଯିବ। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏବେ କାଙ୍କଡ଼ ଆଉ ଆଳୁ ମୋର ହେଇ ଆସିଲାଣି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଆଳୁରେ ମୁଁ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ଭାଜି ନେଇଥିଲି କାଙ୍କଡ଼ ଆଳୁକୁ। ସେମ୍ କଢ଼େଇ ନେଇଛି, ଆଉ 3 ଚାମଚ ମୁଁ ଅଏଲ୍ ନେଉଛି। ଏଟା ବି ମଧ୍ୟ ମୁଁ ରିଫାଇନ୍ ଅଏଲ୍ ନେଉଛି। ହାଫ୍ ଚାମଚ ମୁଁ ଜିରା ଆଡ଼୍ କରିନେଇଛି। ଜିରା ଆମର ଭଲ ଭାବରେ ଫୁଟିବା ପାଇଁ ଏମିତି ଖଡ଼ିକାରେ ତାକୁ ଟିକେ ଚାରିପଟୁ ଆଉଣି ନେବା। ଦେଖନ୍ତୁ, ଜିରା ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି। ମସଲା ଆଡ଼୍ କରିନେବା। ମସଲାରେ ରସୁଣ, ଅଦା, ଜିରା, ଲଙ୍କା ହିଁ ବାଟି ନେଇଥିଲି। ଏବେ ମୁଁ ଲଙ୍କାଗୁଣ୍ଡ 2 ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ 1 ଚାମଚ ନେଉଛି। ହଳଦୀ ଗୁଣ୍ଡ ବି ମଧ୍ୟ 1 ଚାମଚ ନେଇଛି। ମୁଁ ପରିବାର କ୍ୱାଣ୍ଟିଟି ଅଳ୍ପ ନେଇଥିଲି, ମୁଁ ସେଇଥିରେ କ୍ୱାଣ୍ଟିଟି ସବୁ କମ୍ କରିନେଇଛି। ଆପଣ ଅଧିକ କରୁଥିଲେ କ୍ୱାଣ୍ଟିଟିକୁ ଟିକେ ଅଧିକ ନେବେ। ଏବେ ମସଲାକୁ ମୁଁ ଆଉଥରେ ଏମିତି ମିଶାଇକି ଲେଉଟେଇ ନେଉଛି। ମସଲାକୁ ଆମେ ଭଲ ଭାବରେ କଷି ନେବା। ଏବେ କାଙ୍କଡ଼ ଆଉ ଆଳୁ ଭାଜି ରଖିଥିଲେ, ସେଇ ଆଳୁ କାଙ୍କଡ଼କୁ ଏବେ ଆମେ ବାଟଣରେ ଆଡ଼୍ କରିନେଉଛେ। କାଙ୍କଡ଼ ଆଳୁ ମସଲାକୁ ଆମେ ଭଲ ଭାବରେ କଷି ନେବା। ଆପଣମାନେ ତ ଜାଣିଥିବେ, ଯେତେବେଳେ ବି ଆମେ ମସଲା କଷୁ, ଏମିତି ଭଲ ଭାବରେ ହିଁ ମସଲାଟାକୁ ଆମକୁ ଲଗାତାର ଏମିତି ଘାଣ୍ଟିକି କଷିବାକୁ ପଡ଼େ। ତାହେଲେ ତରକାରୀର ଟେଷ୍ଟ ଟିକେ ଅଧିକ ଥାଏ, ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରିବେ। ଆଉ 2 ମିନିଟ୍ ଆମେ କଭର୍ କରିନେବା। ଏବେ କଭର୍ କାଢ଼ି ଦେଇକି ଆଉ ଥରେ ଆମେ ପରିବାକୁ ଲେଉଟେଇ ନେବା। ଦେଖନ୍ତୁ, ତେଲ କେମିତି ବାହାର ପଟକୁ ଲାଗିଲାଣି, ଆଉ ମସଲା ବି ଆମର ବିଲକୁଲ କଢ଼େଇରେ ଲାଗୁନି। ମସଲା ଆମର କଢ଼େଇରୁ ଭଲ ଭାବରେ ଛାଡ଼ି ଆସିଲାଣି। ଏମିତି ହେଲେ ଆପଣମାନେ ଜାଣିବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆଉ 1 ମିନିଟ୍ ପାଇଁ ମୁଁ ଏମିତି ଟିକେ କଭର୍ କରିନେଇଥିଲି। ଏବେ ମସଲା ଆମର ବିଲକୁଲ ରେଡ଼ି ହେଇଗଲା। ଆମେ ଏବେ ଝୋଳ ରଖିବା ପାଇଁ ପାଣି ଆଡ଼୍ କରିବା। ପାଣି ଆପଣ ପରିବା ଯେତିକି ନେଉଥିବେ, ସେଇ ଅନୁସାରେ ହିଁ ପାଣିକୁ କମ୍ ବେଶୀ କରିବେ। ମୁଁ ଏଠି 1.5 କପ୍ ପାଖାପାଖି ପାଣି ଦେଉଛି। ଏମିତି ଟିକେ ଲେଉଟେଇକି ଝୋଳ ସହିତ ମିଶାଇକି 2 ମିନିଟ୍ ପାଇଁ ଆମେ କଭର୍ କରିନେଇଥିଲେ। ଏବେ 2 ମିନିଟ୍ ହେଇସାରିଲାଣି। ମୁଁ କଭର୍ କାଢ଼ିକି ଆଉ ଥରେ ଏମିତି ଲେଉଟେଇ ନେଉଛି ଟିକେ। ଏବେ 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିବା, ଆଉ ବେଶୀ କଭର୍ କରିବାନି, ଯେହେତୁ ଆମେ କମ୍ ପାଣି ଦେଇଥିଲେ। ଆଉ ଥରେ ମୁଁ କଭର୍ କାଢ଼ି ଦେଇଛି। 2ରୁ 3 ମିନିଟ୍ କଭର୍ କରିନେଇଥିଲି, ଏବେ କଭର୍ କାଢ଼ି ନେଇଛି। ଦେଖନ୍ତୁ, ଏବେ ମୁଁ ତରକାରୀକୁ ବନ୍ଦ କରିଦେଉଛି। ଏଇ ଟିକେ ଶୀତଳ ହେଲା ପରେ ଆମର ଝୋଳ ପରଫେକ୍ଟ ଆସିଯିବ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରୁ କାଢ଼ି ଆଣିଛି। ଏବେ ଆପଣମାନଙ୍କୁ କଭର୍ କାଢ଼ିକି ମୁଁ ତରକାରୀ କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା କାଙ୍କଡ଼ ଆଳୁ ଆମର ତରକାରୀ? ଦେଖନ୍ତୁ, ଝୋଳ ବି ବେଶୀ ରହିନି। ଏମିତି କାଙ୍କଡ଼ ଆଳୁ ତରକାରୀ ଖାଇବାକୁ ବହୁତ ସୁନ୍ଦର ଲାଗିବ। ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତରକାରୀ କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ଖାଇବାକୁ ବି ସେମିତି ବହୁତ ସୁନ୍ଦର ଲାଗିବ। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ସୁନ୍ଦର ଲାଗିବ। ପିଲାମାନେ ବି ଭଲ ପାଇବେ ଖାଇବାକୁ। ଯେଉଁମାନେ କାଙ୍କଡ଼ ଖାଉଥିବେ, ତାଙ୍କମାନଙ୍କୁ ବହୁତ ଭଲ ଏଇ ରେସିପିଟି। ଯେଉଁମାନେ କାଙ୍କଡ଼ ନ ଖାଉଥିବେ ବି, ତାଙ୍କମାନଙ୍କ ପାଇଁ ଏମିତି ହିଁ ବନାନ୍ତୁ, ଦେଖିବେ ବହୁତ ଶୀଘ୍ର ସେ କାଙ୍କଡ଼ ଖାଇବାକୁ ଇଚ୍ଛା କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।